କ'ଣ ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଫିଲ୍ମ ବା ମୁଭିଜ୍ ଗୁଡ଼ିକୁ କାହିଁକି 24 ଏଫ୍ପିଏସ୍ରେ ସୁଟ୍ କରାଯାଏ? ଏବେ ତ ଟେକ୍ନୋଲୋଜି ବହୁତ ବଢ଼ିଗଲାଣି। 60 ହର୍ଜ, 90 ହର୍ଜ, 120 ହର୍ଜର ରିଫ୍ରେଶ୍ ବାଲା ଫୋନ୍ ଆସିଲାଣି, କ୍ୟାମେରା ଆସିଲାଣି। କିନ୍ତୁ କାହିଁକି ଫିଲ୍ମ ଗୁଡ଼ିକୁ 24 ଏଫ୍ପିଏସ୍ରେ ସୁଟିଂ କରାଯାଏ? କାରଣ କ'ଣ କ୍ୟାମେରାମ୍ୟାନ୍ ମାନେ ଷ୍ଟୋରେଜ୍ ବଞ୍ଚାଇବା ପାଇଁ ଏହା କରିଥାନ୍ତି, ନା ତା'ର ସେଟିଂ ଚେଞ୍ଜ କରିବା ପାଇଁ ଭୁଲି ଯାଇଛନ୍ତି? ନା ଦର୍ଶକ ବନ୍ଧୁ, ସେମିତି କିଛି ନୁହଁ। ମୁଭିଜ୍ ଗୁଡ଼ିକୁ 24 ଏଫ୍ପିଏସ୍ରେ ସୁଟ୍ କରିବାର ମୁଖ୍ୟ କାରଣଟି ହେଉଛି, କାରଣ ଯେତେବେଳେ ମୁଭିଟି ସୁଟ୍ କରାଯାଏ, ସେତେବେଳେ ତା'ର ଥିବା ପିକ୍ସେଲ୍ ଗୁଡ଼ିକ ବା ପିକ୍ଚର୍ ଗୁଡ଼ିକ ବହୁତ ଜୋରେ ମୁଭିଂ କରିଥାଏ। 24ଟି ପିକ୍ଚର୍ ଯେତେବେଳେ ଆମକୁ ଗୋଟିଏ ସେକେଣ୍ଡରେ ଦେଖାଯାଏ, ସେତେବେଳେ ଆମକୁ ଲାଗିଥାଏ ଯେ ଆକ୍ଚୁଆଲି ଏହା ଗୋଟିଏ ଭିଡ଼ିଓ ଭଳି ଦେଖାଯାଇଥାଏ। ଯଦି ଆମେ ଅଧିକ ଏଫ୍ପିଏସ୍ରେ ଭିଡ଼ିଓଟିକୁ ସୁଟ୍ କରିବା, ତେବେ ତାହା ଅଧିକ ସ୍ମୁଥ୍ ହେଇଯାଇଥାଏ, ଯାହା ଆମକୁ ଟୋଟାଲି ଅରିଜିନାଲ୍ ଭଳିଆ ଲାଗିନଥାଏ, ତାହା ଡେଲି ସୋପ୍ ଭଳି ଲାଗିଥାଏ। ତେଣୁ ଦର୍ଶକ ବନ୍ଧୁ, 24 ଏଫ୍ପିଏସ୍ରେ ଭିଡ଼ିଓଟି ସୁଟ୍ କରିଥିଲେ ପିକ୍ଚର୍ଟି ଆମକୁ ପରଫେକ୍ଟ ଲାଗିଥାଏ ଓ ଅରିଜିନାଲ୍ ବୋଲି ଆମେ ମାନିଥାଉ। ତ ଏଇ ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତ ଆମ ଚ୍ୟାନେଲଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ